मुरुचो हाय सांग मैंने जय जगन्नाथ बहुत भलरे अच्छी मो विश्वास अच्छी कि आपण मैंने भी जगन्नाथ दयारू कृपारू बहुत भलरे थे आज जेहेतु सोमवार माने कार्तिक मासर लास्ट सोमवार एडा तो मु 3:30 उठिक गाधे चौरा पूजा भी सारी भिडियो भिडियो बन पारे मुझे देखिए चौरा पूजा झुटी आपण मान सेयार कर भी झोटी पकईनि झोटी पकई जेहेतु भाविली आपण मान सेयार करदी से भाविली ब्लॉग करती आपण मान देखी केमती रंगोली बनाऊँ मत तो आसेनी जहाँ टिके आसे आपण मान तो शिखेबी ना तो चलो जीपा रंगोली बनेगा है घरे के एटे रंगोली बने रंगोली मात्र आसेनी मो कार्ड शिखी मो शिखुची काढुची भाବୁची याको बने तू गाड़ी सेट रही तो बही पारिनी तो बन पारिनी तो कौन करिबा यार ये माने जुआड़ गले भी 3टा मुजड़ा बागा धरिक बोलছি मो पक्षी आने दौना ये कुक्लोज फर्स्ट टेंडर पके पड़े एटे सुक्के दादा चलो हची ना मात्र मजा वगैरह प्लीज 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 मैंने सब्सक्राइब करूँ प्लीज गोटे सत कथा पाई हमको ना किए भी सांग मिले ना यूट्यूब ही गोटे सांग मानो मुझे माने सब माने जने सब्सक्राइबर बढ़ीगले ना मत लगे कि मोर गोटे परिवार बाकी मो सहित मिसीगला सुखिया 10 दिन नहीं सुखिया फाइनली मुरुचो ओके यही देखो मैं चाहूंगा नीचे बन बढ़ाई रेडी मंदिर मंदिर देख सब सोमवार वर्षा होता मैं सोमवार वर्षा काए मात्र सब सोमवार वर्षा होता नहीं आमे जाऊँ खलियोड मंदिर मंदिर ना कौन मंदिर ना अमरेश्वर मंदिर तापरे सब आज देखे आपण मैंने देखिए ब्लॉग रे कहीदेले मजा आई तो चलो मंदिर देखा आज हम प्लानिंग 7 मंदिर आए 7 ना 8 7:30 7 7:30 10टा
10ଟା ମତେ कौन भाई लेट है ना କମେଇ ବେଲେ ଆଜି ସମୁଦ୍ର ଶ୍ରାଦ୍ଧ କି ଖାଲି ଗୋଟେ ଅମରେଶ୍ୱର ମନ୍ଦିରରେ ପହଞ୍ଚିଲି ଆଉ କ୍ଷୀରଟା ଭର୍ତ୍ତି ପୋଖରୀଟା ଦେଖୁନୁ କେତେ ଚିକଣ कौन है दोस्त ने ପୁରା ନିଟ୍ ଆଣ୍ଡ କ୍ଲିନ୍ ଚାହିଁଲେ ଏ ବନ୍ଧୁକୁ ଆସିକିରି ଗାଧେଇକିରି ଡିଆଁ ଡିଁ କରିକି ଯାଇପାରିବେ ସେମିତି କିଛି ଅସୁବିଧା ନାହିଁ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ ଚାଲ ମନ୍ଦିର ଯିଏ ଚାଲ ମନ୍ଦିରରେ ଦେଖାହେବା आप पूजा जा धरो ଚାଲ आसा चला चला ବର୍ତ୍ତମାନ ଆମ ପୂଜା ସରିଗଲା ଏତେ ଗହଳି ଯେ ଆଉ ମାନେ ସେ ପୂଜା ସରିଲା ସେଇଟା ଗୋଟେ ଭଣ୍ଡାଟେ ଲାଗିଲା କ୍ଲିୟର ଆସିଛି ନା ଆପଣ ମାନେ କମେଣ୍ଟରେ କହିବେ ହେଲା ଏ ଯୋଉ ପଛରେ ଯୋଉ ବ୍ୟକ୍ତି ଆମ ସତ୍କାର କହୁଛନ୍ତି କି ମୋ ଭଏସ କ୍ଲିୟର ଆସୁନି ଶୁଭୁଛି ନା ଆପଣ ଶୁଭୁଛି ନା ଆଉ ଏ ଅମରେଶ୍ୱରଙ୍କ ପାଖରେ ଏଇଠି ରାଧାକୃଷ୍ଣ ଅଛନ୍ତି ଆସ ଦେଖିବା ବୋଲି ଆମ ବାଇକ ଆମେ ସେଇଠି ରଖିଦେଇଛୁ ଏଇଠି ବହୁତ ପାଖଟା ତ एटा की मंदिर ଫାଷ୍ଟ ମୁଁ କେବେ ବି ଆସିନଥିଲି ମାନେ ଏଇଠି ମୁଁ ସ୍କୁଲ ଆସିବାର ଏଇଠି ଅଛି एपटे ताला पड़छि आरो पटे जिया ଯେହେତୁ ଏପଟେ ତାଲା ପଡିଯାଇଛି ଆମେ ସେ ବୁଲିକି कोपड़े ରୋଡ ବାଟି बाइक धरी पळे चलो ବାଇକ ନାହିଁ ଏଇଠି ବାଇକ ଧରି ना बा सेड सियाड पळे ना उधर भितर उधर सेइडे गाड़ी जाऊ एति जाऊ तो सेड उधर आसे ना कोडे ମୋ ସ୍ୱାମୀ କହୁଛନ୍ତି ଏପଟ ଫ୍ରଣ୍ଟ ସାଇଡ ବ୍ଲକ କରା ହଉନି ତ ମୁଁ ଟିକେ କରିଦେଇଛି ଆଜି କେମିତି ଦେଖାଯାଉଛି ବଢିଆ ଦେଖାଯାଉଛି ନା ବ୍ରେସଲେଟ ଟା ମତେ ଗିଫ୍ଟ ମିଳିଥିଲା ଗିଫ୍ଟ ଆମେ ସେତେବେଳେ ଥିଲେ ମନ୍ଦିର ଟା ଖୋଲା ଥିଲା ଏବେ ମନ୍ଦିର ବନ୍ଦ ହେଇଗଲା थोड़ा पाखु है ना पूरा वक्त नहीं है ଏଇଟା ହଉଛି ରାଧାକୃଷ୍ଣ ମନ୍ଦିରର ଷ୍ଟେଜ स्टेज ଏବେ କୋଉଠି ଯିବା ଏବେ କୋଉଠି ଯିବା ଜଗନ୍ନାଥ ମନ୍ଦିର ମୁଁ ଲେଟ୍ ହେଇଗଲାଣି ଦେଖିବା ଖୋଲା ଅଛି ନାଇଁ ଗଲେ ଦେଖ ଜଣା ପଡିବ ଜଗନ୍ନାଥ ମନ୍ଦିର ଏଗାରଟା ହେଇନି କାହିଁକି ମିଛ କହୁଛ
जय जगन्नाथ। नेरा धर हाथ दे। देखो जगन्नाथ मंदिर केते बड़ होई। देखो देखि पारबे केड़ा बड़। ଏଇଟା କଣ ବସିଲା ମ୍ୟାଡାମ? ଏଇଟା କଣ ବସିଲା? ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି ମୋ ଖରା ହଉଛି ତାର ସାଇଡ ହିଁ କଥା ନହେଲେ ଯୋଉ ମେକଅପ୍ ହେଇଠି ସେଇଠି ଛାଇ ଅଛି। ଏଇଠି ବି ଛାଇ ଅଛି। ଶ୍ରୀକୃଷ୍ଣ ଦେବ ଏଇଠି ଅଛନ୍ତି। ରାଧେ ରାଧେ। ପୁରୀ ମନ୍ଦିର ମାନେ ପୁରୀ ଯାଇକି କିନ୍ତୁ ମାନେ ଟିଭିରେ ହେଇଥିଲେ କିଛି ବି ତ ଦେଖିନି ଜାଣିନି ନା ଆଜି କେତେ ଦିନ ପରେ ଭଗବାନଙ୍କ ଜଗନ୍ନାଥଙ୍କ ଡୋରି ଲାଗିଛି ଗୋଟେ ସେଥିପାଇଁ ମୁଁ ଆସିଛି ଖାଲି ଜଗନ୍ନାଥ ମନ୍ଦିର। ଏତେ ଖୁସି ଲାଗୁଛି ଆଉ କଣ କହିବି ମାନେ ଏମିତି ଟିକେ ବି ମାନେ ଫିଲ୍ ହଉଛି କି ଏଇଟା ହିଁ ପୁରୀ ମନ୍ଦିର ମାନେ ମାନେ କିଛି ବି ଆଉ ମାନେ ମାନେ ହିଁ ହଜାର ଥର କହିଲେଣି ଶୁଣି ହିଁ ମାନେ ମାନେ ପୁଣି ଥରେ ମାନେ ଖାଲି ମାନେ ସେମ ଟୁ ସେମ ଦେଖା ଯାଉଛି। ମାନେ ସେମ ଟୁ ସେମ ମାନେ ଏମିତି କିଛି ବି ଫିଲ୍ ହଉନି ଯେ ଯୋଉଟା କି କିଛି ନାହିଁ ୟା ଭିତରେ ମାନେ ସବୁ ମନ୍ଦିର ଅଛି ସବୁ ମାନେ ସେମିତି ଫିଲ୍ ସେମିତି ସବୁ କିଛି ହଉଛି। ପୁରୀ ଜମା ଟିକେ ବଡ ଟିକେ ବଡ ତଥାପି ଟିକେ ଛୋଟ ଅଛି। ପୁରୀ ମନ୍ଦିର ସେଟା ମାନେ ପୁରୀ ପୁରୀ କିନ୍ତୁ ତଥାପି ଆମ ଠାକୁର ଯୋଉଠି ରହିବେ ଯଦି ମନରେ ଭକ୍ତି ଥିବ ସେଇଟା ହିଁ ଆମ ପାଇଁ ପୁରୀ। ଆଉ ସେମିତି ଆଜି ଆସିଲେ ଆପଣ ମାନେ ବିଶ୍ୱାସ କରିବେନି ଏତେ ଖୁସି ଲାଗୁଛି। ମୁଁ ଆଜି ଫାଷ୍ଟ ଟାଇମ ପାଇଁ ବି ଆସିଛି ଆପଣ ମାନେ ବିଲିଭ କରିବେନି ମୁଁ ଫାଷ୍ଟ ଟାଇମ ଆସିଛି ଆଉ ଏହା ବ୍ଲଗ ବନଉଛି। ଥ୍ୟାଙ୍କ ୟୁ ଗଡ୍। ଚାଲ ଯିବା ଆଉ ଗୋଟେ ମନ୍ଦିର ହଉଛି ଯୋଉ ଆଜି ଯେହେତୁ ଲାଷ୍ଟ ସୋମବାର କାର୍ତ୍ତିକ ମାସର ଯିବା ଟିକେ ବୁଲାବୁଲି କରିକି ଆସିବା। चलो पलैबा मेघ पागुआ हेले आसिलानी देखंतु ଯିବା ଆଉ। चलो पळे देख कि मेघ पागुआ ये मेरा है अरे ये बाबू का पळे मैडम ବୁଲାବୁଲି ମନ୍ଦିର ବୁଲାବୁଲି ସରିଗଲା ଏବେ ଚାଲ ମନ୍ଦିର ଏ ଘରକୁ ପଳେଇବା। ଘରୁ ପଳା ଚଲୋ। ତ ମୁଁ ମନ୍ଦିରରୁ ଆସିଲା ଆସି ମତେ ବହୁତ ନିଦ ନେଇଥିଲା ଯେହେତୁ ମୁଁ ଶୋଇ ପଡିଥିଲି
ମୁଁ ମାନେ ଉଠିଲା ବେଳକୁ ସବୁ ରୋଷେଇବାସ ସରିକି ଖିଆ ପିଆ ବି ସମସ୍ତେ ସରିଗଲାଣି। ଏବେ ମୁଁ ଉଠିକି ଯାହା ଟିକେ ବାସନ ପତ୍ର ପଡିଥିଲା ମାଝି କରିଥିଲି, ସବୁ କାମ ସରିଗଲାଣି। ହେଲାଣି ଏବେ 4ଟା, ତ ଖାଇବା। ତ ଆଜି ଯେହେତୁ ସାଧା ଥିଲା, କଣ କଣ ରୋଷେଇ ହେଇଛି ସବୁ ଚାଲ ଦେଖିବା କଣ କଣ ସବୁ ରୋଷେଇ ହେଇଛି। ସବୁ ରୋଷେଇବାସ ହେଇଛି। ଭାତ, ଡାଲମା, ଆଉ ଟିକେ ଲେମ୍ବୁ ମାଛ, ଏଠି ଖଟା, ଏଟା ଚିପ୍ସ, ଏଟା ଘେଣ୍ଟା। ଯେହେତୁ ମୋ ହାତରେ ବ୍ୟାକ୍ ସାଇଡ କ୍ୟାମେରା ଧରିକିରି ଭିଡିଓ କରିବାର ଆସେନି, ସେଥିପାଇଁ ମୁଁ ଫ୍ରଣ୍ଟ ସାଇଡ ଭିଡିଓ କରୁଛି, ଆଉ ମାନେ ବ୍ଲଗ କରୁଛି। ମତେ ତ ଆସେନି, ମୁଁ କଣ କରିପାରିବି। ତ ଅଜା ସେଇଠି ବସିକି ନା ସେଇଟାକୁ କଣ କହୁଛନ୍ତି ମୁଁ ଜାଣିନି। ସେ ଯୋଉ ଆଉ ଆପଣ ମାନେ ଦେଖି, ଆପଣ ମାନେ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ମୁଁ ବି ଜାଣିନି କି ଛୁଇଁବାକୁ ଦିଅନ୍ତିନି, କାଳେ ଭାଙ୍ଗିଯିବ କଣ ହେଇଯିବ। ନାଇଁ ଗୀତ ବଜାଉଛନ୍ତି, ଚାଲ ଦେଖିବା। ହେଲା, ଓ ଇଣ୍ଟରେଷ୍ଟିଂ। ଚାଲ ଚାଲ। ଅଜା ଏବେ ବର୍ତ୍ତମାନ ଯୋଉଟା ମାନେ ବଜାଉଛନ୍ତି ସେଇଟା ଆପଣ ମାନେ ନିଶ୍ଚୟ କମେଣ୍ଟରେ କହିବେ। ଆମେ ଯାଇଥିଲୁ ଯୋଉ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର ବୁଲାବୁଲି କରିସାରିଲା ପରେ ଆମେ ଆସିଥିଲୁ ମାନେ ନିର୍ମଳଝର ଯାଇଥିଲୁ। ନିର୍ମଳଝର ମନ୍ଦିର ଯେହେତୁ ସେଇଟା ବହୁତ ଗହଳି ଥିଲା, ସେଥିପାଇଁ ଆମେ ସେଠି ବୁଲାବୁଲି କରିପାରିଲୁନୁ କି ମୁଁ କୌଣସି ଜିନିଷ ଦେଖେଇ ପାରିଲିନି। ଆଉ ପୁଣି ମତେ ଯଦି କେବେ ଟାଇମ ମିଳେ, ମାନେ ଏବେ ୟା ପରେ ପ୍ରତି ସୋମବାର ତ ମୁଁ ମନ୍ଦିର ଯାଏ, ତ ଯଦି ହବ ତାହେଲେ ମୁଁ ଆପଣ ମାନଙ୍କୁ ସେଇଠି ମନ୍ଦିର ସବୁ ନିଶ୍ଚୟ ମୁଁ ଭିଡିଓ କରି ଆପଣ ମାନଙ୍କୁ ଦେଖେଇବି, ଆପଣ ମାନଙ୍କ ସହ ସେୟାର କରିବି। ମୋର ଏବେ ବି ବହୁତ ଇଚ୍ଛା ଥିଲା କି ଆପଣ ମାନଙ୍କୁ ଦେଖେଇବାକୁ, କିନ୍ତୁ କଣ କରିବି, ଟାଇମ ବି ହେଇଗଲାଣି, ତ ଘରକୁ ଆସିବାକୁ ପଡିବ। ତ ମୁଁ ଭାବିଲି, ଯୋଉ ବହୁତ ଗହଳି ବି ଥିଲା, ତ ମୁଁ ଭାବିଲି ଆଉ କେବେ ଆସିକି ଏଇଠି ଭିଡିଓ କରିବି। ଆଉ ଏମିତି ଜଗନ୍ନାଥ ମନ୍ଦିର ଯାଇଥିଲୁ, ବହୁତ ବଢିଆ ଲାଗିଲା। ଆମ ହଜବେଣ୍ଡ ତାଙ୍କେ ମାନେ ମୁଁ ଶୋଇକି ଉଠିଲା ଆସି ତାଙ୍କେ ଖାଇ ପିଇକି ଆଉଥରେ ବୁଲିବାକୁ ପଳେଇଲେଣି। ତାଙ୍କେ ଯେହେତୁ ସୋମବାର ଅଛି ତ ମୁଁ ଲେଟରେ ଖାଇଲି, ଆଉ ସେମାନେ ତ ଖାଇକି ମନ୍ଦିର ପଳେଇଲେଣି। ତାଙ୍କେ ମନ୍ଦିର ନାହିଁ, ତାଙ୍କେ ବୁଲିବାକୁ ଯାଇଛନ୍ତି ବଟେଶ୍ଵର ମନ୍ଦିର। ମୁଁ ମାନେ ଆମର ବି ପ୍ଲାନିଂ ଥିଲା ବଟେଶ୍ଵର ମନ୍ଦିର ଯିବା ପାଇଁ, ତ ମାନେ ପ୍ଲାନିଂ ଥିଲା, କିନ୍ତୁ ଯେହେତୁ ସେଇଟା ବହୁତ ଗହଳି, ସେଥିପାଇଁ ଆମେ ଏତିକି ଦୂର ଯାଇକିରି ପୂଜା ସାରିକି ଆସିପାରୁନୁ। ସେଥିପାଇଁ ଆମେ ଖଲିଗୋଡ଼ ମନ୍ଦିର ହିଁ ପଳୁ। ଖଲିଗୋଡ଼ ମନ୍ଦିର ବି ବହୁତ ଭିଡ, ମାନେ ଆଜି ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ସମୟ, ତ ସବୁ ମନ୍ଦିର ବହୁତ ଭିଡ ହିଁ ଥାଏ। ତ ଏମିତି ଯେହେତୁ ଆମ ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ତ ମୁଁ ଆମ ଭିଡିଓଟାକୁ ଏଠି ରଖିଦେବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଆଉ କମେଣ୍ଟରେ ବି ଜଣାନ୍ତୁ ଆପଣ ମାନେ କେମିତି ଅଛନ୍ତି। ପୁଣି ନେକ୍ସଟ ବ୍ଲଗରେ ଦେଖା ହେବା। ଜୟ ଜଗନ୍ନାଥ।